ବିଶ୍ୱ ଅର୍ଥନୈତିକ ଉପଦେଶକ ତଥା ମହାନ ପୁନଃନିର୍ମାଣ ପଛରେ ଯାହାର ହାତ ରହିଛି, ତାଙ୍କୁ ତ ଆପଣମାନେ ଜାଣିଥିବେ। ତାଙ୍କର ନାମ ହେଉଛି ୟୁଭେଲ ନୋହା ହାରାରି, ଯାହା ବିଷୟରେ ମେନ୍ ଷ୍ଟ୍ରିମ୍ ମିଡିଆରେ ଏପରି ବହୁ ଚର୍ଚ୍ଚା କରାଯାଉଅଛି। ଏହି ବ୍ୟକ୍ତି ମାନବ ଅଧିକାର ଏବଂ ମଣିଷର ମିତ୍ର ଅଟେ। ଏହି ବ୍ୟକ୍ତି କିଛି ଦିନ ତଳେ ଏପରି କହିଛନ୍ତି, ଇସ୍ରାଏଲରେ ଦୁଇ ରାଜ୍ୟ ସମାଧାନ ତ୍ୟାଗ କରିଛନ୍ତି ଏବଂ ସେଠାରେ ବହୁସ୍ତରୀୟ ଶ୍ରେଣୀଭୁକ୍ତ ଆରମ୍ଭ କରିବା ପାଇଁ ଲୋକେ ଦାବି କରୁଛନ୍ତି। ଯଦି ମୁଁ କହିବି ଏମାନେ ଆମକୁ ଦାସ କରିବା ପାଇଁ ଚାହୁଁଛନ୍ତି, ଆମକୁ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି, ତେବେ ଅନେକ କହିପାରନ୍ତି, ଏମାନେ ଆମକୁ କଣ୍ଟ୍ରୋଲ କରି କ'ଣ ପାଇବେ? ତେବେ ଜାଣି ରଖନ୍ତୁ, ଯିହୁଦୀମାନେ ନିଜର ଜାତିରୁ ଏହି ସିଷ୍ଟମକୁ ଆରମ୍ଭ କରିବା ପାଇଁ ଯାଉଛନ୍ତି, କାରଣ ଆଗାମୀ ସୁପର ପାୱାର ଇସ୍ରାଏଲ ଦେଶ ଅଟେ। ଆମେରିକା ନିଜର କ୍ଷମତାକୁ ଇସ୍ରାଏଲକୁ ହସ୍ତାନ୍ତର କରିବ, ଯଦ୍ୱାରା ମଲ୍ଟି ଟାୟାର୍ଡ ସିଷ୍ଟମ ସାରା ପୃଥିବୀରେ ଲାଗୁ ହେବ। ଏହି ମଲ୍ଟି ଟାୟାର୍ଡ ସିଷ୍ଟମ କ'ଣ ଅଟେ? ଏହା ଆମ ନାମ ଦ୍ୱାରା ହିଁ ପରିଚିତ ଅଟେ: high class, middle class, low class, third class। ତାହା ଆପଣମାନେ ବୁଝିପାରୁଥିବେ। ଯେପରି ଆମ ଭାରତରେ ଜାତି ପ୍ରଥା ରହିଛି, ଛୋଟ ଜାତିର ଲୋକଙ୍କୁ କେହି ପସନ୍ଦ କରନ୍ତି ନାହିଁ, କେହି ସେମାନଙ୍କୁ ଚାକିରି ଦିଅନ୍ତି ନାହିଁ, ଲୋକେ ସେମାନଙ୍କୁ ନିଜର ଚାକର ପରି ଭାବନ୍ତି, ସେମାନଙ୍କ ସହ କୌଣସି ପ୍ରକାର ସମ୍ପର୍କ ରଖନ୍ତି ନାହିଁ। ଠିକ୍ ସେହିପରି ଇସ୍ରାଏଲରେ ଏପରି ପ୍ରଥା ଲାଗୁ କରିବାର କଥା ଚାଲୁଅଛି, ଯେଉଁଥିରେ ଯିହୁଦୀମାନେ ସବୁଠାରୁ ଉଚ୍ଚରେ ରହିବେ, ପଲେଷ୍ଟୀୟ ଦ୍ୱିତୀୟ ଶ୍ରେଣୀରେ ରହିବେ ଏବଂ ବଳକା ଜର୍ଦ୍ଦନ, ଲିବାନନ ଏବଂ ଆରବ ଇତ୍ୟାଦି ଦେଶର ଲୋକେ ତୃତୀୟ ସ୍ତରରେ ରହିବେ। ଏହାର ଅର୍ଥ ଇସ୍ରାଏଲରେ ଯିହୁଦୀମାନଙ୍କୁ ସମସ୍ତ ହକ୍ ମିଳିବ। ସେମାନେ ନିଜର କାରବାର କରିପାରିବେ, ସମ୍ପତ୍ତି କିଣିପାରିବେ, ଆଇନ ମଧ୍ୟ ସେମାନଙ୍କ ଅଧୀନରେ ରହିବ ଏବଂ ପଲେଷ୍ଟୀୟ ଓ ବଳକା ଲୋକମାନଙ୍କୁ କମ୍ ଅଧିକାର ମିଳିବ। ଏମାନେ ଏପରି ସିଷ୍ଟମକୁ କାହିଁକି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି? ଏହାର ଅର୍ଥ ହେଉଛି, ଯେବେ ଭବିଷ୍ୟତରେ ଲୋକମାନଙ୍କୁ କ୍ରୟ ବିକ୍ରୟର ଆୟୋଗ ଲାଗୁ କରାଯିବ, ତେବେ ଲୋକଙ୍କୁ ଜାତିରେ ଶ୍ରେଣୀଭୁକ୍ତ କରାଯିବ। କେଉଁ ଲୋକମାନେ କାରବାର କରିପାରିବେ, କିଏ କରିପାରିବେ ନାହିଁ। ତେବେ ସମ୍ଭବତଃ ଯିହୁଦୀମାନେ ସମସ୍ତଙ୍କ ଉପରେ ରହିବେ, ତେବେ ବଳକା ସମସ୍ତେ ତାଙ୍କର ଦାସ ଭାବରେ ରହିବେ। ଏଠି ୟୁବେଲ ନୋହା ହାରାରି କହୁଅଛନ୍ତି, ଏହା ଗୋଟେ ଭୁଲ କଥା ଅଟେ। କିନ୍ତୁ ଏହି ବ୍ୟକ୍ତି ନିଜେ ଦୁନିଆକୁ ଏପରି ପଥକୁ ନେବାରେ କାମ କରୁଅଛନ୍ତି, କାରଣ ଏହାଙ୍କ ଜୀବନ ହିଁ ଗୋଟେ ମାସ୍କ ପରି ଅଟେ, କାରଣ ସେ ନିଜର ବେଶଭୂଷାରେ ମାସ୍କ ପିନ୍ଧନ୍ତି, କାରଣ ପ୍ରକୃତରେ ସେ କ'ଣ ଅଟନ୍ତି କିଏ ଜାଣିନାହାନ୍ତି, କାରଣ ଏହାଙ୍କ ଜୀବନ ହିଁ ଗୋଟେ ରହସ୍ୟ ଅଟେ। ଏହି ବ୍ୟକ୍ତି କହନ୍ତି କିଛି ଏବଂ କରନ୍ତି ଆଉ କିଛି। ଏହି ବ୍ୟକ୍ତି ସେପିଏନ୍ସ ବହି ଲେଖନ୍ତି, ଯାହାକୁ ଲୋକେ ବହୁ ମାତ୍ରାରେ ପସନ୍ଦ କରନ୍ତି। କିନ୍ତୁ ଏହି ପୁସ୍ତକରେ ସଫା ସଫା ଲେଖା ଅଛି, ମନୁଷ୍ୟ ପ୍ରଥମେ ମାଙ୍କଡ଼ ଥିଲା ଏବଂ ଆଗକୁ ମଣିଷ ଦାସ ହେବାକୁ ଯାଉଛି। ତେଣୁ ଯେଉଁ ବ୍ୟକ୍ତିମାନେ ଏପରି ନେତାମାନଙ୍କ ଉପରେ ଭରସା ରଖନ୍ତି ଏବଂ କୁହନ୍ତି, ଆମର ହକ୍ ନିମନ୍ତେ ସେ କଥା କହିବ, ମୋର ମତରେ ଏପରି ଲୋକେ ବୁଦ୍ଧିହୀନ ଅଟନ୍ତି। ଏପରି ଲୋକଙ୍କ ଉପରେ ଭରସା ରଖିବା ବଦଳରେ ସଦାପ୍ରଭୁଙ୍କ ଠାରେ ଭରସା ରଖିବା ଉତ୍ତମ ଅଟେ, କାରଣ ବାକ୍ୟରେ ଲେଖାଯାଏ, ଗୀତ ସଂହିତା 118ର 8 ପଦରେ, ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ। କାରଣ ଯିଶାଇୟରେ ମଧ୍ୟ ଲେଖାଯାଏ, ଯିଶାଇୟ 40ର 8 ପଦରେ, ତୃଣ ଶୁଷ୍କ ହୋଇଯାଏ, ପୁଷ୍ପ ମଳିନ ହୁଏ, ମାତ୍ର ଆମ୍ଭମାନଙ୍କ ପରମେଶ୍ୱରଙ୍କ ବାକ୍ୟ ଅନନ୍ତ କାଳ ସ୍ଥାୟୀ। ମନୁଷ୍ୟ ଆଜି ଅଛି, କାଲି ରହିବ ନାହିଁ, କିନ୍ତୁ ସଦାପ୍ରଭୁ କାଲି, ଆଜି ଓ ଚିରକାଳ ସମାନ ଅଟନ୍ତି। ତେଣୁ ମୋର ପ୍ରିୟର ଭାଇ ଭଉଣୀମାନେ, ମନୁଷ୍ୟ ଉପରେ ଆମମାନେ ନିର୍ଭର ନ ରଖି ସଦାପ୍ରଭୁ ପରମେଶ୍ୱରଙ୍କ ଉପରେ ନିର୍ଭର ରଖିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂତନ ଭାବରେ ଆସିଥାନ୍ତି, ତେବେ ଏହି ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଆପଣମାନଙ୍କ ବନ୍ଧୁ ଏବଂ ପରିଜନମାନଙ୍କ ନିକଟକୁ ବହୁ ମାତ୍ରାରେ ସେୟାର କରନ୍ତୁ।